ପାଠ୍ୟ ପୁସ୍ତକରୁ ଜ୍ଞାନ ଆହରଣ ହୋଇଥାଏ। ମାତ୍ର ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ ପାଇଁ ଅନୁଭୂତି ଦରକାର ହୋଇଥାଏ ବୋଲି ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ କହିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଧନ୍ଦାମୂଳକ ଶିକ୍ଷାର ନବମ ଓ ଦଶମ ଶ୍ରେଣୀର 70 ଜଣ ଛାତ୍ରଛାତ୍ରୀ ତାଲିମ ନେବା ପାଇଁ ପୁରୀର ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ ପରିଦର୍ଶନ କରିଥିଲେ। ଶିକ୍ଷକ ଜଗଦୀଶ ମିଶ୍ର, ସୁନୀଲ କୁମାର ସ୍ୱାଇଁ ଓ ଶିକ୍ଷୟିତ୍ରୀ ଶଙ୍ଖଶ୍ରାବଣୀ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନରେ ପ୍ରବେଶ କରି ମାର୍କେଟିଂ ମ୍ୟାନେଜର, ଷ୍ଟୋର କିପର, cashier ଓ ସେଲ୍ସ ଏକ୍ଜିକ୍ୟୁଟିଭମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗ କରିଥିଲେ ଏବଂ ଷ୍ଟୋରରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ବିକ୍ରି, ଖରିଦ ଓ ସାମଗ୍ରୀର ଭଣ୍ଡାର ପରିଚାଳନା ସମ୍ପର୍କରେ ପଚାରି ବୁଝିଥିଲେ। କ୍ରେତା ବିକ୍ରେତାମାନଙ୍କ ମଧ୍ୟରେ ଉପଯୁକ୍ତ ସମ୍ପର୍କ ଓ ଉତ୍ତମ ବ୍ୟବହାର କିପରି ବ୍ୟବସାୟ ବୃଦ୍ଧିରେ ସହାୟକ ହୋଇଥାଏ, ପଚାରି ବୁଝିଥିଲେ। ଏଭଳି ଶିକ୍ଷାକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ବେଳେ ଛାତ୍ରଛାତ୍ରୀମାନେ ରିଟେଲ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇ ପାରିବେ ବୋଲି ମତ ପ୍ରକାଶ କରିଥିଲେ। ମୋ ନାଁ ଜଗଦୀଶ ମିଶ୍ର। ମୁଁ ଧନ୍ଦାମୂଳକ ଶିକ୍ଷକ ପ୍ରଶିକ୍ଷକ, ଅତିବଡ଼ି ଜଗନ୍ନାଥ ଦାସ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ଆଜ୍ଞା, ଆଜି ଯେଉଁ ଆପଣମାନେ ପିଲାମାନଙ୍କୁ ଧନ୍ଦାମୂଳକ ଇଣ୍ଡଷ୍ଟ୍ରି ଟ୍ରେନିଂ ପାଇଁ ଆସିଛନ୍ତି, ତ ଆଜି ଆପଣ ପାତ୍ର ଇଲେକ୍ଟ୍ରୋନିକ୍ସ ସହିତ ପ୍ରିୟଦର୍ଶିନୀରେ ଆପଣ ବୁଲେଇଲେ ଆପଣ ପିଲାମାନଙ୍କୁ, କ'ଣ କ'ଣ ଶିକ୍ଷା ଥିଲା ଏଥିରେ ଆଉ କ'ଣ ପାଇଁ ଆଣିଥିଲେ? ଆଜି ପିଲାମାନେ ଯେହେତୁ ଆମର ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ରହିଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏହାର ମିଳିତ ଯୋଗରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି, ଯାହାଫଳରେ ଆଜି ଆମେ ଶିଳ୍ପୋଦ୍ୟୋଗୀ ଭ୍ରମଣରେ ଆସିଛୁ ପାତ୍ର ଇଲେକ୍ଟ୍ରୋନିକ୍ସ ଆଉ ପ୍ରିୟଦର୍ଶିନୀ। ଆଜି ବର୍ତ୍ତମାନ ଆମେ ଅଛୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଆଜି ପାତ୍ର ଇଲେକ୍ଟ୍ରୋନିକ୍ସରେ ପିଲାମାନେ ଆସିକି ବହୁତ ଖୁସି ଅଛନ୍ତି, କାହିଁକି ନା ଏଠି ଯେଉଁ ସାର୍ ମାନେ ଥିଲେ, ବହୁତ ସୁନ୍ଦର ଭାବରେ ତାଙ୍କୁ ଇଲେକ୍ଟ୍ରୋନିକ୍ସ ଗାଜେଟ୍ ବିଷୟରେ ବୁଝେଇ କହିଲେ। ଆଉ ସ୍ପେଶିଆଲି ତାଙ୍କୁ ଦେବି ତାଙ୍କ ମ୍ୟାନେଜରକୁ, ଯେହେତୁ ଆମକୁ ଏଠି ପରମିସନ୍ ଦେଲେ। ଆଜିର ପିଲାମାନେ ଯେଉଁ ବୁଲି ବୁଲି ଶିକ୍ଷା ନେଲେ, ତ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ ସବୁ? ଆଜିର କାର୍ଯ୍ୟକ୍ରମ ଥିଲା, ପିଲାମାନେ ଆସିବେ ଏଠିକି, କିଛି ନଲେଜ ନେବେ ତାଙ୍କର। ଯେହେତୁ ଆମର ସ୍କୁଲରେ ରହୁଛି ଯେଉଁ ଆମର ରହୁଛି ଲ୍ୟାବ୍ ରହୁଛି, ସେଠି ଏତେ ଜିନିଷ, ପ୍ରାକ୍ଟିକାଲ ଜିନିଷ ଜାଣିପାରୁନାହାନ୍ତି ପିଲାମାନେ। ସେଠି ବେସିକ୍ ଜିନିଷ ଦିଆଯାଉଛି, ଯାହାଫଳରେ ଏଠି କ'ଣ ନା ଆମର ରିଅଲ୍ ଫିଲ୍ଡ ଏଠି ରହୁଛି। କେମିତି କଷ୍ଟମରକୁ ବ୍ୟବହାର କରାଯିବ, କେମିତି ବିଲିଂ କରାଯିବ, ଗୋଟେ କଷ୍ଟମରକୁ କେମିତି ଆମେ ଗୋଟେ ପ୍ରଡ଼କ୍ଟର ବେନିଫିଟ୍ ହିସାବରେ କହିପାରିବା, ସେ ବିଷୟରେ ଏଠି ପିଲାମାନେ ଜାଣିପାରୁଛନ୍ତି। ଏ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଗୋଟେ ପିଲା ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି? ଆଜ୍ଞା, ନିହାତି ଭାବରେ ଜଣେ ଭୋକେସନାଲରେ ରିଟେଲ ପଢ଼ିଲେ ନିହାତି ଭାବରେ ସେ ଆତ୍ମନିର୍ଭରଶୀଳ ହେଇପାରିବ, କାହିଁକି ନା ସେମାନଙ୍କୁ ରୁଟ୍ରୁ ତାଙ୍କୁ ନଲେଜ ଦିଆଗଲା କି ସେମାନେ ରିଟେଲ ଉପରେ ଜାଣିଲେ, ରିଟେଲର ପ୍ରଡ଼କ୍ଟ କ'ଣ, ଅର୍ଗାନାଇଜ ଷ୍ଟୋର କ'ଣ, ନନ୍ ଅର୍ଗାନାଇଜ କ'ଣ, କେମିତି ଭାବରେ ସେମାନେ କଷ୍ଟମରକୁ ବିହେଭ୍ କରିବେ, କେମିତି ଭାବରେ ପ୍ରଡ଼କ୍ଟଟାକୁ କନଭିନ୍ସ କରିକି ସେଲ୍ କରିକି ସେଲ୍ଟାକୁ କ୍ଲୋଜ୍ କରିବେ, ସେ ବିଷୟରେ ପିଲାମାନେ ଭଲ ଭାବରେ ଜାଣିପାରିଲେ। ଆଉ ଯେହେତୁ ସେମାନେ ବେସିକ୍ ଜିନିଷ ଗୁଡ଼ା ଜାଣିଲେ, ସେମାନେ ରିଟେଲ ସେକ୍ଟରରେ ଯାଇକି ଆରାମସେ କାମ କରିପାରିବେ ଆଉ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ପୁରୀରୁ ସୁବୋଧ କୁମାର ସୁବୁଧିଙ୍କ ରିପୋର୍ଟ, ସିଟି ଖବର।